चप्पल रखिता अच्छा मैना आया नहीं ना यार नहीं बड़ा बंद था सब ये मंदिर ସେଇଟା ପଇସା ମନ୍ଦିରଟା ପିଲା ଖାଲି ଭିଡ଼ିଓ କଲା ନା ଏରା ରଖିବା କଥା ସ୍ମୃତି ଗୋଟେ ଯିଏ ଧରିଗଲେ ସେ ବୁଲେ ପାଇଲାନି ସେଇଟା କିନ୍ତୁ ଖରାପ ଲାଗିଲା ମୁଁ ଯାଉନି ହେଲେ ମୁଁ ଜାଣିଥିଲି ନା କ'ଣ ଆଗେ ଆଇଏ ନେଲେ ମୁଁ ତାଙ୍କୁ ଡାକୁଛି କହୁଛି ନାଇଁ ମୁଁ ଯିବା ହବନି କହୁଛି କ'ଣ ହେଇଛି ସତରେ କ'ଣ ହେଇଛି ଏମିତି ବୁଲିକି ପଳାଇ ସେମିତି ଭାରି ପଡ଼ିଆ ପୁରୀ ଭଳିଆ ବଡ଼ ହେଇଛି ଉଠେଇ